Hello everyone, welcome to my YouTube channel NM Stories and Education. This is Niranjan Mishra. ପିଲାମାନେ ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବିଷୟର ପ୍ରଶ୍ନାବଳୀର ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ମଣିଷ ହୃତ୍ପିଣ୍ଡର ଅଭ୍ୟନ୍ତରୀଣ ଗଠନ ବୁଝାଅ। ପ୍ରଶ୍ନାବଳୀ। କ୍ୱେଶ୍ଚିନ୍ ନମ୍ବର 1, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଉତ୍ତର, ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସ୍ଫୁସ୍ ମଝିରେ ଓ ମଧ୍ୟସ୍ଥତାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ 12 ସେମି, ଓସାର ପ୍ରାୟ 9 ସେମି ଓ ଓଜନ ପ୍ରାୟ 250 ରୁ 300 ଗ୍ରାମ। ଏହାର ରଙ୍ଗ ମାଟିଆ ଲାଲ। ହୃତ୍ପିଣ୍ଡରେ ରହିଛି 4ଟି ପ୍ରକୋଷ୍ଠ। ଉପର 2 ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ, ଦକ୍ଷିଣ ଓ ବାମ ଅଳିନ୍ଦ ଓ ତଳ 2 ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ, ଦକ୍ଷିଣ ଓ ବାମ ନିଳୟ କୁହାଯାଏ। ଦକ୍ଷିଣ ଅଳିନ୍ଦ ସହ ଊର୍ଦ୍ଧ୍ୱ ମହାଶିରା, ସୁପେରିୟର ଭେନା କାଭା ଓ ନିମ୍ନ ମହାଶିରା ଇନଫେରିୟର ଭେନା କାଭା ନାମକ 2ଟି ବୃହତ୍ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସ୍ଫୁସ୍ ଧମନୀ ପଲମନାରୀ ଆର୍ଟେରୀ ସଂଯୁକ୍ତ। ବାମ ଅଳିନ୍ଦ ସହ ଫୁସ୍ଫୁସ୍ ଶିରା ପଲମନାରୀ ଭେନ୍ ଓ ବାମ ନିଳୟ ସହ ମହାଧମନୀ ଆରୋଟା ସଂଯୁକ୍ତ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥ ଦ୍ୱାରରେ 2ଟି ବା 3ଟି ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କସ୍ପ କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ 3 ପାଖୁଡ଼ା ବିଶିଷ୍ଟ କପାଟିକା ଟ୍ରାଇକସ୍ପିଡ୍ ଭାଲ୍ଭ ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ 2 ପାଖୁଡ଼ା ବିଶିଷ୍ଟ କପାଟିକା ବାଇକସ୍ପିଡ୍ ଭାଲ୍ଭ ଥାଏ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ସେମି ଲୁନାର ଭାଲ୍ଭ କୁହାଯାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା। କାରଣ ବାମପଟ ନିଳୟର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନବିହୀନ ରକ୍ତ ଫୁସ୍ଫୁସ୍ ଧମନୀ ଦେଇ ଫୁସ୍ଫୁସ୍କୁ ଯାଏ। କ୍ୱେଶ୍ଚିନ୍ ନମ୍ବର 2, ରକ୍ତବାହିନୀ କ'ଣ? ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ନମ୍ବର 2, ରକ୍ତବାହିନୀ କ'ଣ? ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ଉତ୍ତର, 1, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀଗୁଡ଼ିକୁ ରକ୍ତବାହିନୀ କୁହାଯାଏ। ଏହି ନଳୀଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। 2, ପ୍ରାୟ 96,000 ରୁ 160,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। 3, ରକ୍ତବାହିନୀ ପ୍ରଧାନତଃ 3 ପ୍ରକାର, ଯଥା ଧମନୀ ଆର୍ଟେରୀ, ଶିରା ଭେନ୍ ଓ ରକ୍ତକୈଶିକ କ୍ୟାପିଲାରୀ। ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ। ଶିରା 1, ଏହାଦ୍ୱାରା ରକ୍ତ ବିଭିନ୍ନ କୋଷରୁ ସଂଗୃହୀତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଧମନୀ 1, ଏହାଦ୍ୱାରା ରକ୍ତ ହୃତ୍ପିଣ୍ଡରୁ ବାହାରି ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଶିରା 2, ଏଥିରେ ସାଧାରଣତଃ ଅକ୍ସିଜେନ୍ ବିହୀନ ରକ୍ତ ପ୍ରବାହିତ ହୁଏ। ଧମନୀ 2, ଏଥିରେ ସାଧାରଣତଃ ଅକ୍ସିଜେନ୍ ଯୁକ୍ତ ଶୁଦ୍ଧ ରକ୍ତ ପ୍ରବାହିତ ହୁଏ। ଶିରା 3, ଏହି ରକ୍ତରେ ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ ଥାଏ। ଧମନୀ 3, ଏହି ରକ୍ତରେ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଥାଏ। ଶିରା 4, ଏହା ପତଳା ଓ ନରମ ଓ
ଓ କମ୍ ପ୍ରସାରଣଯୁକ୍ତ। ଧମନୀ 4 ଏହାର ଭିତର ମୋଟା, ଏହା ଅଧିକ ପ୍ରସାରଣଯୁକ୍ତ। ଶିରା 5 ଏଥିରେ କମ୍ ଚାପରେ ରକ୍ତ ପ୍ରବାହିତ ହୁଏ। ଧମନୀ 5 ଏଥିରେ ଅଧିକ ଚାପରେ ରକ୍ତ ପ୍ରବାହିତ ହୁଏ। ଶିରା 6 ଏଥିରେ ଭାଲ୍ଭ ବା କପାଟିକା ଥାଏ, ରକ୍ତ ପଛକୁ ଫେରିଯିବାକୁ ଦିଏ ନାହିଁ। ଧମନୀ 6 ଏଥିରେ ଭାଲ୍ଭ ବା କପାଟିକା ନାହିଁ। ଶିରା 7 ଶିରା ଚର୍ମ ନିକଟରେ ଥାଏ। ଧମନୀ 7 ଧମନୀ ଦେହ ଭିତରେ ଗଭୀରରେ ଥାଏ। ଶିରା 8 ଶିରାରେ ପଲ୍ସ ମିଳେ ନାହିଁ। ଧମନୀ 8 ଧମନୀରେ ପଲ୍ସ ଅନୁଭବ କରିହୁଏ। କ୍ୱେଶ୍ଚିନ୍ ନମ୍ବର 3 ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ନମ୍ବର 3 ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ଉତ୍ତର, ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ପ୍ରକ୍ରିୟା ଅନ୍ୟତମ। 1 ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରେ। କିଛି ସମୟ ପରେ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଦ ହୁଏ। 2 ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି। 3 ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ପ୍ଲେଟଲେଟ୍ସ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। 4 ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ତଥା ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରାଏ। 5 ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। 6 ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। 7 ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ। କ୍ୱେଶ୍ଚିନ୍ ନମ୍ବର 4 ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନ କର। ନମ୍ବର 4 ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନ କର। ଉତ୍ତର, ମଣିଷର ବକ୍ଷଗହ୍ୱର ମଧ୍ୟସ୍ଥଳରେ 2 ଫୁସ୍ଫୁସ୍ ମଝିରେ ଓ ମଧ୍ୟସ୍ଥତାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ବାହ୍ୟ ଗଠନ 1 ଜଣେ ପୂର୍ଣ୍ଣବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେମି ଓ ଓସାର ପ୍ରାୟ 9 ସେମି ଓ ଓଜନ ପ୍ରାୟ 250ରୁ 300 ଗ୍ରାମ। ଏହାର ରଙ୍ଗ ମାଟିଆ ଲାଲ। 2 ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ରହିଛି। ଉପର 2 ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ, ଦକ୍ଷିଣ ଓ ବାମ ଅଳିନ୍ଦ ଓ ତଳ 2 ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ବା ନୀଳୟ, ଦକ୍ଷିଣ ଓ ବାମ ନୀଳୟ କୁହାଯାଏ। 3 ଦକ୍ଷିଣ ଅଳିନ୍ଦ ସହ ଊର୍ଦ୍ଧ୍ୱ ମହାଶିରା ସୁପରିୟର ଭେନା କାଭା ଓ ନିମ୍ନ ମହାଶିରା ଇନଫେରିୟର ଭେନା କାଭା ନାମକ 2ଟି ରକ୍ତବାହିନୀ ଓ ଦକ୍ଷିଣ ନୀଳୟ ସହିତ ଫୁସ୍ଫୁସ୍ ଧମନୀ ପଲମନାରୀ ଆର୍ଟେରୀ ସଂଯୁକ୍ତ ହୋଇଥାଏ। 4 ବାମ ଅଳିନ୍ଦ ସହ ଫୁସ୍ଫୁସ୍ ଶିରା ପଲମନାରୀ ଭେନ୍ ଓ ବାମ ନୀଳୟ ସହ ମହାଧମନୀ ଆରୋଟା ଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5 ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପ, ସଂଶକ୍ତି ବଳ ଓ ସଂଲଗ୍ନ ବଳର ଭୂମିକା ବୁଝାଅ। କ୍ୱେଶ୍ଚିନ୍ ନମ୍ବର 5 ଉଦ୍ଭିଦରେ ଜଳ ପରିବହନରେ ସମ୍ପୃକ୍ତ ତତ୍ତ୍ୱଗୁଡ଼ିକ ବୁଝାଅ। ଉତ୍ତର, ଉଦ୍ଭିଦରେ ଜଳ ପରିବହନ ସାଧାରଣତଃ 3ଟି ତତ୍ତ୍ୱ ଉପରେ ନିର୍ଭର କରେ। ସେଗୁଡ଼ିକ ହେଲା କ କୈଶିକ ଆକର୍ଷଣ। 1 ଗୋଟିଏ କୈଶିକ ନଳୀ କ୍ୟାପିଲାରୀ ଟ୍ୟୁବ୍କୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ସର୍ଫେସ୍ ଟେନସନ୍ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। 2 ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। 3 ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ଅଧିକ ହୁଏ। 4 ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ଖ ମୂଳଜ ଚାପ 1 କୌଣସି ଏକ ଉଦ୍ଭିଦର କାଣ୍ଡକୁ
ଅଧାରୁ କାଟିଦେଲେ କ୍ଷତସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। 2. ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ। 3. ଗଛର କଟା ଅଂଶରେ ଯଦି ଗୋଟିଏ ମ୍ୟାନୋମିଟର ଖଞ୍ଜି ଦିଆଯାଏ ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ମପାଯାଇପାରେ। 4. କିନ୍ତୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ। ଗ. ସଂଶକ୍ତି ତତ୍ତ୍ୱ କୋହିଜନ୍ ଥିଓରି। 1. ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣରେ ଜଳକ୍ଷୟ ହୋଇଥାଏ। 2. ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ ଡିଫ୍ୟୁଜନ୍ ପ୍ରେସର କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ବିସରଣ ଚାପ କମିଯାଏ। 3. ପତ୍ର ଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସ୍ୟୁରୁ ପତ୍ର ଶିରା ପ୍ରଶିରା ଆଡ଼କୁ ଗତି କରେ। 4. କାଣ୍ଡରେ ଥିବା ଜାଇଲେମ୍ ଟିସ୍ୟୁରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ, ଅର୍ଥାତ୍ ପତ୍ରପୃଷ୍ଠରେ ଉଚ୍ଛେଦନ ଜନିତ ଟ୍ରାନ୍ସପିରେସନ୍ ପୁଲ୍ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। 5. ଜଳର ଏହି ଧାରାକୁ ଉଚ୍ଛେଦନ ସ୍ରୋତ ଟ୍ରାନ୍ସପିରେସନ୍ ଷ୍ଟ୍ରିମ୍ କୁହାଯାଏ। ଏହି ଜଳଧାରା ନିମ୍ନୋକ୍ତ 2ଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। I. ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ କୋହେସିଭ୍ ଫୋର୍ସ ଅର୍ କୋହିଜନ୍ ଯଥେଷ୍ଟ ଅଧିକ ଥାଏ। I. ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଆଧେସିଭ୍ ଫୋର୍ସ ଅର୍ ଆଧେଜନ୍ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। Question number 6. ଉଦ୍ଭିଦରେ ଜଳ ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ ବର୍ଣ୍ଣନ କର। Number 6. ଉଦ୍ଭିଦରେ ଜଳର ପରିବହନ ଦର୍ଶାଉଥିବା ଏକ ପରୀକ୍ଷଣ ବର୍ଣ୍ଣନ କର। ଉତ୍ତର 1. କୋନିକାଲ ଫ୍ଲାସ୍କ। 2. ନାଲି କାଳି ବା ସାଫ୍ରାନିନ୍ ରଙ୍ଗ। 3. ଜଳ। 4. ହରଗୌରା ଗଛ। ପରୀକ୍ଷଣ କୋନିକାଲ ଫ୍ଲାସ୍କରେ ଅଧା ପାଣି ନିଅ, ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଅ। ଦେଖ ପାଣିର ରଙ୍ଗ ଲାଲ ହୋଇଛି କି ନାହିଁ। ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। ଏବେ ଚେରରୁ ମାଟି ଧୋଇ ନିଅ। କୋନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଠିଆ କରାଅ, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। 1 ଘଣ୍ଟା ପରେ ଲକ୍ଷ୍ୟ କର। ପର୍ଯ୍ୟବେକ୍ଷଣ ହରଗୌରା ଗଛର କାଣ୍ଡ ଓ ପତ୍ରର ଶିରା ପ୍ରଶିରା ନାଲି ହେବାର ଦେଖାଯିବ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ ଫର୍ ୱାଚିଂ।